Hi, welcome back to my channel. ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଡ୍ରେସ୍ କେମିତି ସିଲେଇ କରିବେ ଆପଣମାନଙ୍କୁ ଶିଖେଇବି। ତ ମୁଁ କଟିଂ କେମିତି କରିବେ ଆପଣମାନଙ୍କୁ ଶିଖେଇ ଦେଇଛି। ତ ମୁଁ ଭିଡ଼ିଓ ମୁଁ ଦେଇସାରିଛି, ଆପଣମାନେ କଟିଂ ଭିଡ଼ିଓ ଦେଖିକି ଆପଣମାନେ କଟିଂ କରିପାରିବେ। ତ ଏବେ ଦେଖନ୍ତୁ, ଆପଣମାନେ ମେନ୍ କପଡ଼ାକୁ ଆଉ ଅସ୍ତ୍ର କପଡ଼ାକୁ ଜଏଣ୍ଟ ମୁଁ କରିଦେଇଛି। ତ ଆପଣମାନେ ବି ଏଇଭଳି ମୁଁ ଯେଉଁଭଳି ଅସ୍ତ୍ର କପଡ଼ା, ମେନ୍ କପଡ଼ା ଜଏଣ୍ଟ କରିଛି, ସେଇଭଳି ଜଏଣ୍ଟ କରିଦେବେ ପିନ୍ ପିନ୍ ଲଗେଇକି। ତାପରେ ଏବେ ଦେଖନ୍ତୁ, ମୁଁ ଯେଉଁଭଳି ସିଲେଇ କରୁଛି ଆପଣମାନେ ସେଇଭଳି ସିଲେଇ କରିବେ। ପୁରା ସାଇଡ଼୍ରେ ସାଇଡ଼୍ରେ ସିଲେଇ କରିବେ, ଜମା ବି ବଳକା ସିଲେଇ ଉପରେ ପକାଇବେ ନାହିଁ। ତାପରେ ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି ଆପଣମାନେ ବି ଏଇଭଳି ସିଲେଇ କରନ୍ତୁ। ଦେଖିବେ, ଆପଣମାନଙ୍କର ସିଲେଇଟି ପୁରା ପରଫେକ୍ଟ ଆସିବ। ତ ଏବେ ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି ଆପଣମାନେ ବି ସେଇଭଳି ସିଲେଇ କରିଦେବେ। ତାପରେ ଏବେ ଦେଖନ୍ତୁ, କପଡ଼ାକୁ ଓଲଟେଇ ଦେବେ। ଓଲଟେଇ ସାରିଲା ପରେ ଆରପଟ ସାଇଡ଼୍ ବି ଏଇଭଳି ସିଲେଇ କରିଦେବେ। ମୁଁ ଯେମିତି ସିଲେଇ କରୁଛି ସେଇଭଳି ସିଲେଇ କରିବାକୁ ଚେଷ୍ଟା କରନ୍ତୁ। ଏଇପଟ ସାଇଡ଼୍ ବି ମୁଁ ସେଇଭଳି ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ଜମା ବି ଏପଟ ସେପଟ ସିଲେଇ କରିବେ ନାହିଁ। ମୁଁ ଯେମିତି ସିଲେଇ କରୁଛି ଆପଣମାନେ ବି ଏଇଭଳି ସିଲେଇ କରିବେ। ତାପରେ ଦେଖନ୍ତୁ, ମୁଁ ବେକ ମୁଁ ଫ୍ରଣ୍ଟ ପାର୍ଟରେ ମୁଁ ଏଇଟା ସିଲେଇ କରିକି ଆପଣମାନଙ୍କୁ ଦେଖାଉଛି। ବେକ ମୁଁ କଟିଂ କରିଦେଉଛି। ବେକ ମୁଁ ଯେମିତି ମୁଁ ମାର୍କିଂ କରିଛି, ଅସ୍ତ୍ର କପଡ଼ା ଯେମିତି କଟିଂ କରିଥିଲି ମେନ୍ କପଡ଼ାକୁ ମୁଁ ସେଇଭଳି କଟିଂ କରିଦେଉଛି। ତାପରେ ଏବେ ଦେଖନ୍ତୁ, ବଳକା କପଡ଼ାକୁ ମୁଁ କାଟିକି କାଢ଼ି ଦେଉଛି। ଆପଣମାନେ ବି ଏଇଭଳି ବଳକା କପଡ଼ା ଯଦି ଥିବ, ଆପଣମାନଙ୍କର ଡ୍ରେସ୍ ସିଲେଇ କରିସାରିଲା ପରେ ଯେତିକି କପଡ଼ା ଆମର ବଳକା ବାହାରକୁ ଥିବ, ଆମେ କାଟିକି କାଢ଼ିଦେବା। ତାପରେ ଏବେ ଦେଖନ୍ତୁ, ପିନ୍ ମୁଁ ଜଏଣ୍ଟ କରିଥିଲି କପଡ଼ାକୁ, ମେନ୍ କପଡ଼ାକୁ ଅସ୍ତ୍ର କପଡ଼ା। ତ ଏବେ ମୁଁ ପିନ୍କୁ ଅଲଗା କରିଦେଉଛି କାଢ଼ିକି। ତାପରେ ମୁଁ ଏଇପଟ ପ୍ଲିଟ୍, ସାଇଡ଼୍ ସାଇଡ଼୍ ପ୍ଲିଟ୍ ମୁଁ ଯେଉଁ ସିଲେଇ କରିଛି, ସେଇ ପଟ ବି ବଳକା କପଡ଼ା ଥିଲା, ମୁଁ କାଟିକି କାଢ଼ି ଦେଉଛି। ମୁଁ ଯେମିତି କାଟିକି କାଢ଼ୁଛି ବଳକା କପଡ଼ାକୁ, ଆପଣମାନେ ବି ଏଇଭଳି କଟିଂ କରିଦେବେ, କାଟିକି ବଳକା କପଡ଼ା କାଢ଼ିଦେବେ। ତାପରେ ଦେଖନ୍ତୁ, ମୁଁ ଫ୍ରଣ୍ଟ ପାର୍ଟ ଯେମିତି ସିଲେଇ କରିଦେଇଛି, ତ ବ୍ୟାକ୍ ପାର୍ଟ ବି ମୁଁ ସେଇଭଳି ସିଲେଇ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ବି ଏଇଭଳି ସିଲେଇ କରନ୍ତୁ, ଦେଖିବେ ଆପଣଙ୍କର ଡ୍ରେସ୍ଟି ପୁରା ଫିଟିଂ ଆଉ ପରଫେକ୍ଟ ଆସିବ। ମୁଁ ଲାଷ୍ଟରେ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଦେଖିବେ କେମିତି ଡ୍ରେସ୍ଟି ମୋର ଫିଟିଂ ହେଇଛି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ତ ଏବେ ଦେଖନ୍ତୁ, ମୁଁ ଯେଉଁଭଳି ଫ୍ରଣ୍ଟ ପାର୍ଟ ସିଲେଇ କରିଛି, ବ୍ୟାକ୍ ପାର୍ଟ ବି ସେଇଭଳି ସିଲେଇ କରିଦେଉଛି। ତ ଦେଖନ୍ତୁ, ଆପଣମାନେ ବି ଏଇଭଳି ସିଲେଇ କରିବେ। ମୁଁ ଆପଣମାନଙ୍କୁ ସିଲେଇ କରିବି, ସିଲେଇ କରିକି ଆପଣମାନଙ୍କୁ ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ପଠାଇ ଦେଇଛି। ତ ଆପଣମାନେ ଏଇଭଳି ସିଲେଇ କରନ୍ତୁ, ଦେଖିବେ ଡ୍ରେସ୍ଟି ଆପଣମାନଙ୍କର ପୁରା ଫିଟିଂ ଆସିବ। ତ ଏବେ ଦେଖନ୍ତୁ, ବେକ ପଟି ମୁଁ ବେକ ଫ୍ରଣ୍ଟ ବେକ୍ ବେକ୍ ପାର୍ଟ ମୁଁ କାଟିକି କାଢ଼ି ଦେଉଛି। ତାପରେ ଏବେ ଦେଖନ୍ତୁ, ବେକ ପଟି ମୁଁ କ୍ରସ୍ ପଟି ମୁଁ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। କ୍ରସ୍ ପଟି କାଟିବେ ବେକ ପଟି ଜଏଣ୍ଟ କରିବା ପାଇଁ। ତ ମୁଁ ଏଇଠି ବି ବେକ ପଟି ଜଏଣ୍ଟ କରିବା ପାଇଁ ଆପଣମାନଙ୍କୁ କେମିତି କଟିଂ କରିବେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଏଇଭଳି କଟିଂ କରନ୍ତୁ, ଦେଖିବେ ବେକ ବି ଆମର ଭଲ ଭାବରେ ବସିବ। କ୍ରସ୍ ପଟି କାଟିଲେ ଆମର ବେକ ଜମା ବି କୁଚ କୁଚ ହେଇକି ରହିବ ନାହିଁ। ତ ଆପଣମାନେ ଏଇଭଳି ବେକ ପଟି କାଟିକି ଜଏଣ୍ଟ କରିକି ସିଲେଇ କରନ୍ତୁ। ତ ଦେଖନ୍ତୁ, ମୁଁ ଯେମିତି ବେକ ପଟି ମୁଁ କାଟିକି ସିଲେଇ କରିଛି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ତାପରେ ଦେଖନ୍ତୁ, ମୁଁ ମେନ୍ କପଡ଼ା ଉପରେ ବେକ ପଟି ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଯେମିତି ଜଏଣ୍ଟ କରୁଛି ଆପଣମାନେ ବି ସେମିତି ଜଏଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖାଇ ଦେଉଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ପରଫେକ୍ଟ ଡ୍ରେସ୍ ସିଲେଇ ଶିଖିପାରିବେ। ଏମିତି ଆପଣମାନଙ୍କୁ କିଏ ଡ୍ରେସ୍ ସିଲେଇ କରିକି ଆପଣମାନଙ୍କୁ ଡିଟେଲ୍ସ କିଏ ଦେଖେଇନି। ତ ଏଇ ଭିଡ଼ିଓ ଦେଖିଲେ ଆପଣମାନେ ସବୁ ଜିନିଷ ଶିଖିପାରିବେ। ତ ଡ୍ରେସ୍ଟି ବି କେମିତି ଫିଟିଂ ହେଇଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତାପରେ ଦେଖନ୍ତୁ, ଏବେ ମୁଁ ବେକ ପଟିର ଓଲଟେଇକି ମଝିରେ ମୁଁ ସିଲେଇ କରିଦେଉଛି। ବେକ ପଟି ଆମର ସୁବିଧା ହେବ, ବସିବ, ସୁବିଧାରେ ବସିବ, ଓଲଟିଯିବ। ତ ଏବେ ଦେଖନ୍ତୁ, ଆପଣମାନଙ୍କୁ କେମିତି ମୁଁ ସିଲେଇ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଯଦି ଚାହିଁବେ ଏଇଟା ହେମିଂ କରିପାରିବେ, ନାହିଁ ତ ମେସିନ୍ ସିଲେଇ ବି ପକାଇ ପାରିବେ। ତ ଏବେ ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି ଆପଣମାନେ ଏଇଭଳି ସିଲେଇ କରନ୍ତୁ। ତ ମୁଁ ଏଇଠି ମେସିନ୍ ସିଲେଇ ପକାଇ ଦେଉଛି। ତ ଆପଣମାନେ ବି ମେସିନ୍ ସିଲେଇ ପକାଇ ପାରିବେ, ନାହିଁ ତ ହେମିଂ କରିପାରିବେ, ହାତ ସିଲେଇ ପକାଇବେ। ମୁଁ ଯେଉଁଭଳି ସିଲେଇ କରୁଛି ଆପଣମାନେ ସେଇଭଳି ସିଲେଇ କରନ୍ତୁ। ଦେଖିପାରୁଛନ୍ତି କେମିତି ମୋର ବେକପଟି ବସିଯାଇଛି। ପୁରା ଫିନିସିଂ କାମ ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଫ୍ରଣ୍ଟ ପାର୍ଟ କେମିତି ମୁଁ ବେକପଟି ପକାଉଛି, ଫ୍ରଣ୍ଟ ପାର୍ଟ ମୁଁ କେମିତି ମୁଁ ସିଲେଇ କରୁଛି ଦେଖନ୍ତୁ। କଟିଂ ପକାଇକି ମୁଁ ସିଲେଇ କରିବି, ଆପଣମାନେ ବି ଏଇଭଳି ସିଲେଇ କରିପାରିବେ। ଦେଖନ୍ତୁ, କପଡ଼ା ଛୋଟ ଥିଲେ କେମିତି ଜଏଣ୍ଟ କରିବେ ଆଉ କେମିତି ସିଲେଇ କରିବେ, ତ ଆପଣମାନେ ଏଇଭଳି ଏଇ ଭିଡ଼ିଓକୁ ଦେଖିଲେ ଆପଣମାନେ ସବୁକିଛି ଶିଖିପାରିବେ। ଦେଖିପାରୁଛନ୍ତି, ଆମର ଫ୍ରଣ୍ଟ ପାର୍ଟର କଟିଂ କପଡ଼ାକୁ ମୁଁ ରଖିଥିଲି, ସେଇ କପଡ଼ାକୁ ପକାଇକି କଟିଂ ମୁଁ କରିଦେଉଛି। ତ ଦେଖନ୍ତୁ, ସାଇଡ଼୍ରେ ମୁଁ 1 ଇଞ୍ଚ ମୁଁ ଛାଡ଼ିଛି ମାର୍ଜିନ୍, ମୁଁ ଛାଡ଼ିକି ମୁଁ ବେକପଟି ମୁଁ କାଟି ଦେଉଛି। ତ ମୁଁ ଯେମିତି କଟିଂ କାଟୁଛି, ତ ଆପଣମାନେ ବି ଏଇଭଳି କଟିଂ କାଟିପାରିବେ। ଏଇଠି ଆପଣମାନେ ଯଦି କାନଭାସ୍ ପକାଇବାକୁ ଚାହୁଁଛନ୍ତି ତ ଆପଣମାନେ ପକାଇ ପାରିବେ। ତ ମୁଁ ଏଇଠି କାନଭାସ୍ ପକାଉନି, ମେନ୍ କପଡ଼ାକୁ ଅସ୍ତ୍ର କପଡ଼ା ମୁଁ କଟିଂ କାଟିକି ଏଇଠି ମୁଁ ଜଏଣ୍ଟ କରିଦେଉଛି। ତ ଆପଣମାନେ ଯଦି ଚାହିଁବେ କାନଭାସ୍ ପକାଇକି କାଟି ପାରିବେ। ତ ଦେଖନ୍ତୁ, ଏବେ ମୁଁ କେମିତି ଜଏଣ୍ଟ କରୁଛି, ଆପଣମାନେ ସେଇଭଳି ଜଏଣ୍ଟ କରିଦେବେ। ତାପରେ ଦେଖନ୍ତୁ, ସାଇଡ଼ରୁ ସିଲେଇ ପକାଇଦେବେ। ଆମର ବେକପଟି ଯେଉଁ ମୁଁ କାଟିଥିଲି, ମୁଁ ସାଇଡ଼ରେ କରରେ କରରେ ସିଲେଇ ପକାଇ ଦେଉଛି। ତ ଆପଣମାନେ ଏଇଭଳି ସିଲେଇ ପକାଇଦେବେ, ତାପରେ ବେକପଟି ଜଏଣ୍ଟ କରିବେ। ତ ଦେଖନ୍ତୁ, ଏବେ କେମିତି ମୁଁ ସିଲେଇ କରିବେ। ବେକପଟି ସିଧା ମଝି ସେଣ୍ଟରରେ ରଖିବେ, ପିନ୍ ଜଏଣ୍ଟ କରିଦେବେ। ମେନ୍ କପଡ଼ାକୁ ଆମର ଯେଉଁ ବେକପଟି କାଟିଥିଲେ ଡିଜାଇନ୍, ତ ସେଇ କପଡ଼ାକୁ, ମେନ୍ କପଡ଼ାକୁ ଅସ୍ତ୍ର କପଡ଼ା ଜଏଣ୍ଟ କରିଦେବେ, ତାପରେ ଡିଜାଇନ୍ ପକାଇ ପାରିବେ। ପୁରା ସହଜ ଭାବରେ ଏମିତି କଲେ ଆପଣମାନଙ୍କୁ କପଡ଼ା, ଆପଣମାନଙ୍କର କପଡ଼ା ଜମା ବି ଝିକି ହେବନି। ପିନ୍ ଜଏଣ୍ଟ କରିଦେଲେ ତ ଆପଣମାନେ ଭଲ ଭାବେ ସିଲେଇ କରିଦେବେ। ସହଜ ଉପାୟରେ ମୁଁ ଆପଣମାନଙ୍କୁ ଶିଖାଉଛି, ତ ଆପଣମାନେ ସିଲେଇ କରନ୍ତୁ, ଦେଖିବେ ପୁରା ସହଜ ଆପଣମାନଙ୍କୁ ଡ୍ରେସ୍, ସହଜ ଲାଗିବ ଡ୍ରେସ୍ ଶିଖିବା ପାଇଁ। ଜମା ବି କଷ୍ଟ ନୁହଁ ସିଲେଇ ଶିଖିବା, ଇଜିଲି ଆପଣମାନେ ଶିଖିପାରିବେ। ଦେଖନ୍ତୁ, ଏଠି ମୁଁ କଟ୍ ଲଗେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଆମର ଯେଉଁଠି କଟ୍ ଲାଗିବା ଦରକାର, ମୁଁ ଆପଣମାନଙ୍କୁ କଟ୍ ଲଗେଇକି ଦେଖାଇ ଦେଉଛି, ଦେଖନ୍ତୁ। ତାପରେ ଏବେ ପୁରା ସାଇଡ଼୍ରେ ପୁରା ମଝିରେ ସିଲେଇ କରିଦେବେ। ଦେଖନ୍ତୁ, ଦୁଇ କପଡ଼ା ମଝିରେ ସିଲେଇ କରିକି ଆପଣମାନେ କପଡ଼ାକୁ ଓଲଟେଇ ପାରିବେ। ଏଇ ସିଲେଇ ପକାଇଦେଲେ କ'ଣ କି ଆମର କପଡ଼ା ଓଲଟେଇବାରେ ସହଜ ହେବ। ତାପରେ ଦେଖନ୍ତୁ, ମୁଁ ସିଲେଇ କରିଦେଉଛି ମେନ୍ କପଡ଼ା। ମୁଁ ଏଇଠି ଆଉ ହେମିଂ କରିବା ପାଇଁ ମୁଁ ଛାଡ଼ୁନି, ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖାଇ ଦେଉଛି। ଆପଣମାନେ ଯଦି ଚାହିଁବେ ହେମିଂ କରିପାରିବେ। ଏମିତି ଏମିତି ପୁରା ଫାଷ୍ଟରେ ସିଲେଇ ପକାଇଦେଲେ କପଡ଼ା ଆମର ଝିକି ହେବ ନାହିଁ। ତ ଆପଣମାନେ ଏଇଭଳି ସିଲେଇ କରନ୍ତୁ, ସାଇଡ଼୍ରେ ସାଇଡ଼୍ରେ ପୁରା ସିଲେଇ କରିଦେବେ, ତାପରେ ଆପଣମାନେ ପଛପଟ ଓଲଟେଇକି ହେମିଂ କରିପାରିବେ। ମୁଁ ଯେଉଁଭଳି ସିଲେଇ କରୁଛି ଆପଣମାନେ ସେଇଭଳି ସିଲେଇ କରିଦେବେ। ଦେଖନ୍ତୁ ଆମର ଫ୍ରଣ୍ଟ ପାର୍ଟ କେମିତି ମୁଁ ଡିଜାଇନ୍ ବସେଇଦେଲି। ତ ଆପଣମାନେ ଏବେ ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି। ଏବେ ଦେଖନ୍ତୁ ମୁଁ ସ୍ଲିଭ୍ ମୁଁ ସିଲେଇ କରିଦେଉଛି। ସ୍ଲିଭ୍ ହାଫ୍ ଇଞ୍ଚରେ ମୁଁ ଫୋଲ୍ଡିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏମିତି ଦୁଇଟି ଯାକ ହାତ ଆମେ ସିଲେଇ କରିଦେବା। ତାପରେ ଏବେ ଆମେ front part back part joint କରିବା। ଦେଖନ୍ତୁ ମୁଁ ଯେମିତି ଜଏଣ୍ଟ କରୁଛି ଆପଣମାନେ ଏଇଭଳି ଜଏଣ୍ଟ କରନ୍ତୁ। ଦେଖନ୍ତୁ ଆପଣମାନେ ଯଦି ଡିପ୍ ନେକ୍ କରିଛନ୍ତି ତ କ୍ରସ୍ ସିଲେଇ ପକାଇବେ ଫ୍ରଣ୍ଟ ପାର୍ଟରୁ, ଆମର କାନ୍ଧ ସାଇଡ଼ରୁ, ଉପର ପଟରୁ ଆମ ତଳ ପଟକୁ କ୍ରସ୍ ସିଲେଇ ପକାଇବେ ଡିପ୍ ନେକ୍ ଯଦି କରୁଛନ୍ତି। ତ ଏଇ ସାଇଡ଼୍ ବି ମୁଁ ସେଇଭଳି ସିଲେଇ କରିଦେଉଛି। ଦେଖନ୍ତୁ ମୁଁ ଯେମିତି ସିଲେଇ କରୁଛି ଆପଣମାନେ ସେଇଭଳି ସିଲେଇ କରନ୍ତୁ। ତ ଦେଖନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ସ୍ଲିଭ୍ କେମିତି ଜଏଣ୍ଟ କରିବେ। ତ ଦେଖନ୍ତୁ କେମିତି ସ୍ଲିଭ୍ ଜଏଣ୍ଟ କରିବେ। ଦୁଇଟି ଯାକ ହାତ ରଖିବେ, ଆପଣମାନେ ମିଡ଼ିଲ୍ ପଏଣ୍ଟ କାଢ଼ିବେ। ଦେଖନ୍ତୁ ଛୋଟ ବଡ଼ ଥିଲେ କପଡ଼ାକୁ କାଟିକି କାଢ଼ିଦେବେ। ତାପରେ ମିଡ଼ିଲ୍ ପଏଣ୍ଟ କି ମୁଁ କଟ୍ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଦେଖନ୍ତୁ ଡ୍ରେସ୍ର ଆମର କାନ୍ଧ ଜଏଣ୍ଟକୁ ଆମେ ରଖିବା। ଆମର ଯେଉଁ ହାତର ମିଡ଼ିଲ୍ ପଏଣ୍ଟ ମୁଁ ଆପଣମାନଙ୍କୁ ଦେଖେଇଲି, ସେଇ ହାତର ମିଡ଼ିଲ୍ରେ ରଖିବା। ଆମର କାନ୍ଧ ଜଏଣ୍ଟ ଯେଉଁ ହେଇଛି ସେଇଟା ଆଉ ଆମର ହାତର ମିଡ଼ିଲ୍ ପଏଣ୍ଟ ମୁଁ ଆପଣମାନଙ୍କୁ କେମିତି ଜଏଣ୍ଟ କରିବେ ଦେଖନ୍ତୁ ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଇଛି। ତ ଏବେ ଦେଖନ୍ତୁ ମୁଁ ଯେମିତି ଜଏଣ୍ଟ କରୁଛି ଆପଣମାନେ ବି ଏଇଭଳି ହାତ ଜଏଣ୍ଟ କରନ୍ତୁ। ଦେଖିବେ ଆମର ହାତ ଜଏଣ୍ଟ କଲାବେଳେ ଅଧିକାଂଶ ଲୋକର ଛୋଟ ବଡ଼ ହୋଇଯାଏ। ତ ଏଇଭଳି ଦେଖନ୍ତୁ ଆପଣମାନେ ସିଲେଇ କରନ୍ତୁ, ଜମା ବି ଆପଣଙ୍କର ଛୋଟ ବଡ଼ ହେବ ନାହିଁ। ତ ଦୁଇଟି ଯାକ ହାତ ଏଇଭଳି ସିଲେଇ କରିଦେବେ। ତ ଆପଣମାନଙ୍କୁ ଦେଖନ୍ତୁ ହାତ ମୁଁ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଦେଖନ୍ତୁ ସାଇଡ଼୍ ଫିଟିଂ କେମିତି କରିବେ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ କ'ଣ କରିବେ, ପିନ୍ ଜଏଣ୍ଟ କରିଦେବେ ମେନ୍ କପଡ଼ା ସହିତ। ଦୁଇଟି ଯାକ ଫ୍ରଣ୍ଟ ପାର୍ଟ ବ୍ୟାକ୍ ପାର୍ଟକୁ ଧରିକି ମେନ୍କୁ ଆପଣମାନେ ଜଏଣ୍ଟ କରିଦେବେ ପିନ୍ରେ। ତାପରେ ଆପଣମାନେ ମାର୍କିଂ ଯେଉଁ ହେଇଛି ଆମର ସେଇ ସାଇଜ୍ରେ ଆପଣମାନେ ସିଲେଇ କରିବେ, ନାଇଁ ତ ଆଉ ଥରେ ଆପଣମାନେ ମାର୍କିଂ କରିପାରିବେ। ଆମର ଏଇଠି ଦେଖନ୍ତୁ ହାତର ମହୁରି ଯେତିକି ଅଛି, ଦେଖନ୍ତୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ହାତର ମହୁରି ମୋର କେତେ ଅଛି। 5.5 ଇଞ୍ଚ ଆମର ଅଛି ହାତର ମହୁରି। ତ ଆପଣମାନଙ୍କୁ ମୁଁ ଏଇଠି ମାର୍କିଂ କରିକି ଡାଇରେକ୍ଟ ସିଲେଇ କରିକି ଦେଖାଇ ଦେଉଛି। ତ ଏବେ ଦେଖନ୍ତୁ ମୁଁ ଯେମିତି ସିଲେଇ କରୁଛି ଆପଣମାନେ ଏଇଭଳି ଦୁଇ ସାଇଡ଼୍ ଯାହା ସିଲେଇ କରିଦେବେ। ଦୁଇ ସାଇଡ଼୍ ଯାହା ସିଲେଇ କରିସାରିଲା ପରେ ଏବେ ଆମେ ସାଇଡ଼୍ ପ୍ଲେଟ୍ କେମିତି ସିଲେଇ କରିବେ ଆପଣମାନେ ସହଜରେ ଏଇଠି ଶିଖିପାରିବେ। ସାଇଡ଼୍ ପ୍ଲେଟ୍ ଏଇ ଡ୍ରେସ୍ରେ ଆମର ମେନ୍ ହେଲା ସାଇଡ଼୍ ପ୍ଲେଟ୍ ଆମର କେମିତି ସାଇଜ୍ରେ ଆମର ପଡ଼ିବ, ନାଇଁ ତ ଜଣେ ଜଣେ କୁଚ ରହିଯାଏ, ଫୁଲା ଫୁଲା ରହିଯାଏ। ତ ଆପଣମାନେ ଏଇଭଳି ଏଇ ଭିଡ଼ିଓକୁ ଦେଖିଲେ ଆପଣମାନେ ସାଇଡ଼୍ ପ୍ଲେଟ୍ କେମିତି ସିଲେଇ କରିବେ ତ ଆପଣମାନେ ଭଲ ଭାବେ ଶିଖିପାରିବେ। ତ ଏବେ ଦେଖନ୍ତୁ ମୁଁ ଦୁଇ ସାଇଡ଼୍ ଯାହା ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ମୁଁ ସାଇଡ଼୍ ପ୍ଲେଟ୍ ପକାଇବି। ତ ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ ଆଉ ଶିଖନ୍ତୁ ସାଇଡ଼୍ ପ୍ଲେଟ୍ କେମିତି ସିଲେଇ କରିବେ। ଦେଖନ୍ତୁ ହାଫ୍ ହାଫ୍ ଇଞ୍ଚରେ ମୁଁ ସାଇଡ଼୍ ପ୍ଲେଟ୍କୁ ଫୋଲ୍ଡିଂ କରିକି ସିଲେଇ କରିକି ଯାଉଛି। ଆପଣମାନେ ଏଇଭଳି ସିଲେଇ କରିବେ। ତ ଆପଣମାନେ ଏଇଭଳି ସିଲେଇ କରି କରି ଯିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଯଦି ଆପଣମାନେ ସବୁକିଛି ଶିଖିପାରିବେ। ତ ଦେଖନ୍ତୁ କେମିତି ସାଇଡ଼୍ ପ୍ଲେଟ୍ ସିଲେଇ କରିବେ। ଦେଖିପାରୁଛନ୍ତି, ଏମିତି ସିଲେଇ କରିକି ଉପରକୁ ଆଣିବେ। ଏଇଠି ସମସ୍ତଙ୍କର ଭୁଲ ହୁଏ, ମୋର ବି ବହୁତ ଥର ଭୁଲ ହେଇଛି। ମୁଁ କହୁନି ଯେ ମୋର ସବୁ ଠିକ୍ ହେଇଛି ବୋଲିକି। ମୁଁ ବି ପ୍ରଥମେ ଯେତେବେଳେ ଶିଖିଲି, ଏଇ ସାଇଡ଼୍ ପ୍ଲିଟ୍ ପାଇଁ ମୁଁ ବହୁତ ଗାଳି ଶୁଣିଛି ଲୋକମାନଙ୍କଠୁ। ତ ଆପଣମାନେ ତ ଭଲ ଭାବେ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ବୁଲେଇକି ସିଲେଇ କରାହେଉଛି, ତ ଆପଣମାନେ ଏଇଭଳି ଦେଖନ୍ତୁ ଆଉ ଶିଖନ୍ତୁ, ଦେଖିବେ ପରଫେକ୍ଟ ଆସିବ। ଥରେ ଭୁଲ ହେବ, ଦୁଇଥର ଭୁଲ ହେବ, ତିନିଥର ବେଳକୁ ଆପଣମାନଙ୍କର ପୁରା ପରଫେକ୍ଟ ସିଲେଇ ଆସିଯିବ। ମୋର ବହୁତ ବି ଖରାପ ହୋଇନାହିଁ, ଥରେ ଦୁଇଥର କିମ୍ବା ମୋର ସାଇଡ଼୍ ପ୍ଲିଟ୍ ବେଶୀ କିଛି ଖରାପ ହେଇନି, କେବଳ କୁଚ ରହିଯାଏ ଉପରକୁ, ଫୁଲା ଫୁଲା ହେଇକି ରହିଯାଏ। ଦୁଇଟା ଡ୍ରେସ୍ ହିଁ ମୋର ନିଜର ହିଁ ମୁଁ କରିଛି। ଯେତେବେଳେ ଫାଷ୍ଟ ସିଲେଇ ଶିଖିଲି, ମୋର ଏଇଟା ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ଆଉ ମୋର କିଛି ବି ପ୍ରୋବ୍ଲେମ୍ ହେଉନି। ତ ଏବେ ଦେଖନ୍ତୁ ଆପଣମାନେ, ମୁଁ ଡ୍ରେସ୍ଟି ପିନ୍ଧିକି ଆପଣମାନଙ୍କୁ ଦେଖେଇଛି ଲାଷ୍ଟରେ, ତ ଆପଣମାନେ ଦେଖିପାରିବେ। ତ ଏବେ ଦେଖନ୍ତୁ ତଳ ସିଲେଇ, ମୁଁ ଡ୍ରେସ୍ର ଘେର ସିଲେଇ ପକାଇ ଦେଉଛି। ସେଇ ହାଫ୍ ହାଫ୍ ଇଞ୍ଚରେ ଫୋଲ୍ଡିଂ କରିକି ସିଲେଇ ପକାଇଦେବେ ଆପଣମାନେ। ତାପରେ ଏପଟ ସାଇଡ଼୍ ପ୍ଲେଟ୍ ବି ସେଇଭଳି ସିଲେଇ ପକାଇବେ। ଦେଖନ୍ତୁ, ଏପଟ ସାଇଡ଼୍ ବି ଆପଣମାନେ ହାଫ୍ ହାଫ୍ ଇଞ୍ଚରେ ଫୋଲ୍ଡିଂ କରିକି ସିଲେଇ ପକାଇବେ। ସବୁ ସିଲେଇ କରିସାରିଲା ପରେ ଆମର ଏଇଟା ଲାଷ୍ଟ ସିଲେଇ ହୁଏ। ତ ଆପଣମାନେ ଏଇଭଳି ସିଲେଇ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଆଉ ଡ୍ରେସ୍ଟି ମୋର କେମିତି ଫିଟିଂ ଆସିଛି ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଅନ୍ କରିକି ରଖିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ସବୁକିଛି ଦେଖିକି ଶିଖିପାରିବେ। ଆପଣମାନଙ୍କୁ ଜମା ବି ପଇସା ଲାଗିବ ନାହିଁ ଲାଇକ୍ କରିବାକୁ, ଲାଇକ୍ କରିବାକୁ ଆଉ ସେୟାର କରିବାକୁ ଜମା ବି ପଇସା ଲାଗିବ ନାହିଁ। ତ ଆପଣମାନେ ଦେଖନ୍ତୁ ଆଉ ଅନ୍ୟକୁ ଶିଖାନ୍ତୁ। ଦେଖିବେ, ଆପଣମାନେ ଶିଖିପାରିଲେ ମୁଁ ବହୁତ ଖୁସି ହେବି। ଆଉ ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ, କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓଟି କେମିତି ଲାଗିଲା ମୋ ଚ୍ୟାନେଲରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରନ୍ତୁ। ତ ଏବେ ଆପଣମାନେ ଦେଖିପାରିବେ, ମୁଁ ପ୍ଲିଟ୍ ଆପଣମାନଙ୍କୁ ବନେଇକି ଦେଖେଇଦେଲି। ତ ସାଇଡ଼୍ ପ୍ଲିଟ୍ଟା ଦେଖନ୍ତୁ, ଡ୍ରେସ୍ରେ କେମିତି ସାଇଡ଼୍ ପ୍ଲିଟ୍ ଆମର ପୁରା ଫିନିସିଂ ମୁଁ ଆପଣମାନଙ୍କୁ କରିକି ଦେଖେଇଦେଲି। ତ ଆପଣମାନେ ଏଇଭଳି ସିଲେଇ କରନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଦେଖିବେ ଆପଣମାନେ ସବୁକିଛି ଶିଖିପାରିବେ ଡିଟେଲ୍ସ। ଦେଖନ୍ତୁ ଫ୍ରଣ୍ଟ ପାର୍ଟ ମୁଁ କେମିତି ମୁଁ ବସିଛି, ପୁରା ଫିନିସିଂରେ କାମ ହେଇଛି। ଆପଣମାନେ ଏଇଭଳି ସିଲେଇ କରନ୍ତୁ।